नमो भगवते वासुदेवाय। सप्तदशोऽध्याय। श्रीबादरायणीरुवाच। आयुजे पुरुरबासुत ଶୁଣଯେ ତାହାର ଚରିତ। ନହୁଷ ତାହାର ତନୟେ ଆବର କ୍ଷତ୍ର ବୃଦ୍ଧ ହୁଏ। ଅପରେ ରାଜିରାଭ ଜାତ ଅନେନା ଏହି ପଞ୍ଚସୁତ। କ୍ଷତ୍ର ବୃଦ୍ଧର ବଂଶ ଶୁଣ ସୁହୃଦ୍ର ତାହାର ନନ୍ଦନ। ତାହାର ହେଲେ ତିନି ସୁତ କାଶ୍ୟ ଯେ କୁଶ୍ୟ ଗୁଶ୍ଚମତ। ଗୁଶ୍ଚମତର ଯେ ସନ୍ତାନ ଶୁନକ ବୋଲି ତାକୁ ନାମ। ଜନ୍ମିଲେ ପିତୃତେଜ ଘେନି ବେଦ ପାରଗ ମହାମୁନି। କାଶ୍ୟର କାଶୀ ନାମେ ସୁତ ରାତ୍ର ତା ତହୁଁ ହେଲା ଜାତ। ତା ପୁତ୍ର ଧନ୍ୱନ୍ତରୀ ନାମ ଦୀର୍ଘତମା ତାର ନନ୍ଦନ। ସେ ଆୟୁର୍ବେଦେ ଭିଆଇଲା ପ୍ରାଣୀଙ୍କ ବ୍ୟାଧି ନାଶ କଲା। ସେ ଯଜ୍ଞ ଭୋଗୀ ବିଷ୍ଣୁ ଅଂଶେ ସ୍ମରଣେ ସର୍ବ ପାପ ନାଶେ। ତାର ସନ୍ତତି କେତୁମାନ ଭୀମରଥ ତାର ନନ୍ଦନ। ତାହାର ବୀର୍ଯ୍ୟ ଦିବୋଦାସ ହିମାନ ତାର ବଂଶେ ଦୃଶ୍ୟ। ପୁଣି ତା ନାମ ପ୍ରତ୍ୟର୍ଦନ ଅପର ଶତ୍ରୁଜିତ ନାମ। ବତ୍ସଋତୁଧ୍ୱଜ ସେ ଖ୍ୟାତ କୁବଳ ୟାସ୍ୱ ନାମେ ଭକ୍ତ। ଅଳର୍କ ଆଦି ତହୁଁ ଜନ୍ମ ଅଳର୍କ ଅଟେ ଶ୍ରେଷ୍ଠତମ। ସାନନ୍ଦେ ଷଷ୍ଟିସହସ୍ର ବର୍ଷ ଭୋଗ ଯେ କଲାକ ଆୟୁଷ। ଅବନୀସ୍ଥଳେ ହୋଇ ରାଜା ଧର୍ମେ ପାଳିଲା ଜନ ପ୍ରଜା। ସନ୍ତିତି ଅଳର୍କର ପୁତ୍ର ସୁନାଥ ତା ତହୁଁ ସମ୍ଭୂତ। ପୁତ୍ର ତାହାର ନିକେତନ ଧର୍ମକେତୁ ତାର ନନ୍ଦନ। ସତ୍ୟକେତୁ ତାହାର ସୁତ ଧୃଷ୍ଟକେତୁ ତାହା ଅପତ୍ୟ। ସୁକୁମାର ତାର ତନୁଜ ଅନେକ ଦିନ କଲା ରାଜ୍ୟ। ତହୁଁ ଜନ୍ମିଲା ଦିତିହୋତ୍ର ଭର୍ଗ ଯେ ଦିତିହୋତ୍ର ସୁତ। ତାହାର ପୁତ୍ର ଭାର୍ଗ ଭୂମି ଏବେ ହୋ ଶୁଣ ନୃପମଣି। ଏମାନେ କାଶୀ ବଂଶେ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ରାଭର ପୁତ୍ର ଯେ ରଭସ ଗମ୍ଭୀର ହୁଏ ତାର ବଂଶ। ଗମ୍ଭୀର ପୁତ୍ର ଯେ ଅତ୍ରିୟ ବ୍ରହ୍ମବତ ତାର ତନୟ। ଏବେ ଅନେନା ବଂଶମାନ କହିବା ଶୁଣ ହେ ରାଜନ। ଶୁଦ୍ଧ ଯେ ଅନେନାର ସୁତ ତା ତହୁଁ ସୂଚି ହେଲା ଜାତ। ସୂଚିର ପୁତ୍ର ବେନି ଜନ୍ମ ଧର୍ମସାରଥି ଯେ ପ୍ରଥମ। ଚିତ୍ରକୁ ଦ୍ୱିତୀୟ ତନୁଜ ଜନ୍ମ ତହୁଁ ଜନ୍ମିଲା ଶାନ୍ତିରଜ। ଯେ ଗୋତ୍ରେ ବ୍ରହ୍ମଜ୍ଞାନୀ ସୁତେ ଜନ୍ମ ଲଭିଲେ ଜଗତେ। ଏବେ ରାଜୀବ ପୁତ୍ର ଯେତେ ଭାବେ କହିବା ତୋ ଅଗ୍ରତେ। ତାର କୁମରେ ପଞ୍ଚଶତ ତେଜ ପ୍ରବଳ ଅପ୍ରମିତ। ଅସୁରେ ଆସି ଅନ୍ତରାଳେ ଇନ୍ଦ୍ରଙ୍କୁ ବାରିଲେ ବଳେ। ଇନ୍ଦ୍ରଦେବଙ୍କ ତୁଲେ ଆସି ରାଜୀଙ୍କୁ କହିଲେ ଆଶ୍ୱାସୀ।
ଭୋ ରାଜା ତୋର ପୁତ୍ର ଗଣେ, ଜିଣିବେ ଅସୁରଙ୍କୁ ରଣେ। ମୋତେ କହିଲେ ବୃହସ୍ପତି, ଅନ୍ୟଥା ନାହିଁ ଅନ୍ୟ ଗତି। ଏମନ୍ତେ ଆସି ଦେବଯୂଥ, ଘେନାଇ ସଙ୍ଗେ ପଞ୍ଚସୁତ। ସ୍ୱର୍ଗ ଆବୋରି ଯୁଦ୍ଧ କରି, ଅନେକ ଅସୁର ସଂହାରି। ଇନ୍ଦ୍ରକୁ ସ୍ୱର୍ଗେ ରାଜା ଦେଲେ, ତା ଦେଖି ଇନ୍ଦ୍ର ତୁଷ୍ଟ ହେଲେ। ଶୁଣି ସେ ରାଜ୍ୟ ରାଜି ହସ୍ତେ, ନ୍ୟାସ କରିଲେ ସେ ବିଶ୍ୱସ୍ତେ। ଇନ୍ଦ୍ରର ତୁଲେ ତାର ସୁତେ, ସ୍ୱର୍ଗ ରହିଲେ ଦିନାକେତେ। ଏମନ୍ତେ କେତେ ଦିନ ଅନ୍ତେ, ରାଜି ଯେ ଗଲେ ସ୍ୱର୍ଗ ପଥେ। ତଦନ୍ତେ ତାହାର ତନୁଜ, ଇନ୍ଦ୍ରକୁ ନ ଦେଲେ ସେ ରାଜ୍ୟ। ସ୍ୱର୍ଗ ସେ କଲେ ଅଧିକାର, ଇନ୍ଦ୍ରଙ୍କୁ କରି ଅନାଦର। ସେ ଇନ୍ଦ୍ର ଦେବଗୁରୁ ତୁଲେ, ବିନାଶ ଅର୍ଥେ ଯଜ୍ଞ କଲେ। ଅନଳେ ହେଲେ ଭସ୍ମୀଭୂତ, ସମସ୍ତେ ରାଜି ରାଜା ସୁତ। ଇନ୍ଦ୍ର ପାଇଲେ ସ୍ୱର୍ଗେ ସ୍ଥାନ, ତୁ ଏବେ ଶୁଣ ନୃପରାଣ। କୃଶ ଯେ କ୍ଷେତ୍ର ବୃଦ୍ଧ ନାତି, ପ୍ରତି ଯେ ତାହାର ସନ୍ତତି। ତାହାର ସନ୍ତାନ ସଞ୍ଚୟ, ତାର ତନୟ ହୁଏ ଜୟ। ହର୍ଷବଳ ତାହାର ସୁତ, ତହୁଁ ସହଦେବ ସମ୍ଭୂତ। ସହଦେବର ପୁତ୍ର ହୀନ, ହୀନର ପୁତ୍ର ଜୟସେନ। ସଂସ୍କୃତି ତାହାର ତନୟ, ତାହାର ପୁତ୍ର ଅଟେ ଜୟ। ସେ କ୍ଷେତ୍ର ଧର୍ମେ ନିର୍ତ୍ତ, ମହାରଥୀ ନାମରେ ଖ୍ୟାତ। ଯେ ସର୍ବ କ୍ଷେତ୍ର ବୃଦ୍ଧ ବଂଶ, କହିଲୁ ଶୁଣିଲ ନରେଶ। ଏବେ ନହୁଷ ବଂଶମାନ, କହିବୁ ଭବିଷ୍ୟ ପୁରାଣ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ବଂଶାନୁଚରିତ ଏ ବାଣୀ, ସୁଜନେ ତୋର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ନବମ ସ୍କନ୍ଧେ ବଂଶାନୁଚରିତେ ନାମ ସପ୍ତଦଶୋऽଧ୍ୟାୟଃ। ଓମ୍ ନମୋ ଭଗବତେ ବାସୁଦେବାୟ।